ତ ମାଲିକ, ଆଜି ସଣ୍ଡେଟା ଆମର ଏମିତି କଟିଗଲା। ତ ନମସ୍କାର ଭାଇ ଓ ଭଉଣୀ ମାନେ, ଆଜି ଥିଲା ଆମର ସଣ୍ଡେ ଆଉ ସଣ୍ଡେରେ କିଛି ନୂଆ ଆଇଟମ ହେବା ଦରକାର ନା, କାହିଁକି ନା ହଷ୍ଟେଲର ସେଇ ବୋରିଂ ଖାଇବାଟା ଖାଇକି ଆଉ ଭଲ ଲାଗୁନଥିଲା। ସେଥିପାଇଁ ବାହାରି ପଡ଼ିଲା ଆମ ପାଖରେ ଥିବା ଗୋଟେ ଢାବା। ଢାବାର ଲୋକେସନ ହଉଛି ସ୍ୱାଗତ ପେଟ୍ରୋଲ ପମ୍ପ ପାଖରେ ଥିବା ସ୍ୱାଗତ ଢାବା ଆଣ୍ଡ ରେଷ୍ଟୁରାଣ୍ଟ। ଏଇଠି ଆମର ଗୋଟେ ନୂଆ ଜିନିଷ ଏବେ ଖୋଲି ଯାଇଛି, ମହା ଚା, ଯୋଉଠି ଆପଣ ଚାହା, ବର୍ଗର ଇତ୍ୟାଦି ଜିନିଷ ଖାଇପାରିବେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ସେଇ ଢାବାରେ। ଢାବାରେ ପହଞ୍ଚିକି ଆମେ ବିରିୟାନୀ ଦିଟାର ଅର୍ଡର ଦେଇଦେଲୁ। ଦେଖୁ ଦେଖୁ କିଛି ସମୟ ୱେଟ୍ କଲା ପରେ ଫାଇନାଲି ଆମ ବିରିୟାନୀ ଆସିକି ପହଞ୍ଚି ଗଲା। ବିରିୟାନୀଟା ତ ଦେଖିବାକୁ ଭଲ ଦେଖା ହଉଥିଲା, ଭିତର ଟେଷ୍ଟଟା ଦେଖିବା କେମିତି ଅଛି। ଆକ୍ଚୁଆଲି ପୂର୍ବରୁ ମୁଁ ତିନି ଚାରି ଥର ବିରିୟାନୀ ଖାଇବାକୁ ଏଇଠିକି ଆସିଥିଲି। ପ୍ରଥମ ଥର ଯେତେବେଳେ ମୁଁ ଏଇଠିକି ଆସିଥିଲି, ମତେ ଭାଇ ଠକି ଦେଇଥିଲେ। ଭାଇ ମତେ କହିଥିଲେ ୟାର ପ୍ରାଇସ୍ 120, ଖାଇସାରିଲା ପରେ ମତେ କହିଲେ 130। ପ୍ରଥମ ଥର ମୋ ସାଥେ ଏମିତି ହେଇଥିଲା ବୋଲି ମୁଁ ଅନଲାଇନରେ କମ୍ପ୍ଲେନ କରିଦେଇଥିଲି। ସେମାନେ ଭାଇ ଲାଇନକୁ ପଳେଇ ଆସିଥିଲେ। ଏବେ ଭାଇ ଆପଣଙ୍କୁ ଠିକ ରେଟ୍ ଦଉଛନ୍ତି। 120ରେ ଆପଣମାନଙ୍କୁ ବିରିୟାନୀ ଏଇଠି ମିଳିଯାଉଛି ଖାଇବାକୁ। ବିରିୟାନୀ ଖାଇସାରିକି ଆମେ ଗୋଟେ ଆଇସ୍କ୍ରିମଟେ ଖାଇଲୁ, ଦେନ୍ ବାହାରି ପଇଲୁ ହଷ୍ଟେଲ। ଆସୁ ଆସୁ ଏଇ ରୋଜ ୱାଟରଟା ବି ନେଇକି ଗଲି ମୋ ଫେସରେ ଲଗେଇବା ପାଇଁ। ତ ମାଲିକେ, ମୁଁ ଦେଖାଉଛି ଏକ ନୂଆ ଭିଡିଓରେ।